टाइम टेबल को केमिति तैयारी करी गोटे इफेक्टिव टाइम टेबल मु केमिति बनैबी केमिति मु पूरा दिन मोर प्लान करी थंबनेल रु जानि परिथिबे आजिर टॉपिक कौन। हाँ, आजिर वीडियो रे मु टाइम टेबल विषय आपण मानकु कहबी। हाय फ्रेंड्स, गुड मॉर्निंग, वेलकम टू माय यूट्यूब चैनल स्टडी लाइफ। केमिति अछंती फ्रेंड्स? आशा करूची समस्ते बहुत भलरे थिबे आ मन लगे पाठ पढुथिबे। फ्रेंड्स, वीडियो आरंभ करने पूर्व प्रथम किसी पॉइंट विषय जानिबा। जेतेबेले आमे टाइम टेबल तैयारी करछे प्रथम एई पॉइंट गुडी को हमको ध्यान देबाको पड़िबो। तो फ्रेंड्स, पॉइंट नंबर 1 हैला किसी प्रश्न निजको करंतु। फर्स्ट पॉइंट रे प्रथमे जेतेबेले टाइम टेबल तैयारी करछंती एई प्रश्न निजको पचारंतु, आर यू मॉर्निंग पर्सन और नाइट पर्सन? तुमको सकाळु पढिबाको भल लागे ना राति रे? प्रथमे निजको एई क्वेश्चन करो जे तुम्हें सकाळु फ्री रोच ना राति रे फ्री रोच? केउं समय तुमको पढ़िले केउं समय तुमर भलरे मन रहे? सेकेंड पॉइंट रे टोटल 24 आवर्स मध्यरु गोटे दिन रे एमिति केउं समय अछि जेउं टाइम तुम माइंड पूरा स्थिर रुहे? से गोटे घंटा हो, 45 मिनिट हो, 2 घंटा हो, जति कि केउं समय पूरा दिन सारा के को गोटे घंटा हला तो तुम्हें पूरा माने तुम एमिति कहिबा कि सेटा तुमर पूरा बेस्ट टाइम, गोटे दिन रो बेस्ट टाइम ताको सिलेक्ट करो। फ्री पूरा से टाइम रे माइंड पूरा फ्री रही थाए। 3 नंबर पॉइंट, तुमर जहाँ लक्ष्य रही, तुमर जहाँ एम रही, तुम लक्ष्य स्थल तुमको केउं केउं जिनिस सब विच्युत कराउची, लक्ष्य रो विच्युत केउं जिनिस तुमको कराउची। जेमिति कि मु कहली मोबाइल फोन हैला, टीवी हैला, ए सोशल मीडिया इंस्टाग्राम फेसबुक ए सब हैला। तमें तुम लक्ष्य स्थल हटिबा पाई तुमको केउं जिनिस सब डिमोटिवेट करूची ताको प्रथम फाइंड आउट करो, ताको पॉइंट आउट करो। पॉइंट नंबर 4, गोटे टॉपिक चूज करो। आमर जो रहिला यूनिट यूजीसी नेट रो सपोज कहूची कहार अलग कौन थी लक्ष्य, तो प्रथमे तुम जो पर स्टडी करने चाहूच ताकू देख तार टॉपिक को टॉपिकटा तुमको पढ़ाई बहुत भल लगे, इजी लगे जे से टॉपिक एमिति गोटे सब्जेक्ट एमिति गोटे विषय जोटा कि तुम मूड ऑफ थिले भी तुम पढ़िले तुमको मजा लगुथिबो। सेमिति गोटे टॉपिक ताकू आगो फाइंड आउट करो, ताकू चूज करो। जो टॉपिक तुमको बोरिंग लगे पढ़ाई जे जो मूड थिले भी तुम से टॉपिक को पढ़िले भलसे पढ़ी पारुथिबो, किछि बोरिंग लगे पाठ पढ़ा, सेमिति गोटे टॉपिक ताकू चूज करो। पॉइंट 5 रे अछि तुम वर्क एरिया, ताकू प्रथमे सिलेक्ट करो जे तुम्हें कौन काम करुच, जॉब करुच, घर काम करुच, हाउस वाइफ अच्छ कि जॉब करुच, अलग को काम करुच, कॉलेज जाउच, कोचिंग जाउच, ए सब केते समय तुम्हें तुमर अलग काम पूरा दिन रे ताकू प्रथमे देख, जति टाइम तुमर काम रोची ताकू नोट करो। नुह एमिति कि मु तुमको कहबी 8 घंटा 10 घंटार स्टडी टाइम टेबल तैयारी कर पाठ पढ़, किंतु जोटा कि तुम पाखे संभव हो नथिबो कि तुम पाखे सेतिकी समय नथिबो, अलग काम रे तुम व्यस्त रहउतबो, तो तुम से जगह रे सेटा को देई परिबनी। तो मु तुमको कहबी मु पढुची एतिकीटारु एतिकीटा मु खरा बेले पढुची, तुम माने किंतु खरा बेले से टाइम रे के कॉलेज रे थिबो कि अलग जॉब रे थिबो। तो प्रथमे तुम तुमर काम एरिया तुमर वर्क टाइम केते ताकू प्रथमे नोट करो, ताकू प्रथमे साइड रे लिख। तापर रहिला पॉइंट नंबर 6 रे निजर लक्ष्य को प्रथमे सेट करो। काहे कि हमें टाइम टेबल तैयारी करिबा, टाइम टेबल कौन दरकार, आमर गोल कौन ताकू प्रथमे निर्धारित करो। जेमिति मु कहली आउ गोटे मास मोर एग्जाम रहिला, नेट एग्जाम आमर गोटे मास मो माइंड रे सबले रहिला जे मोर एग्जाम आ गोटे मास अछि, 30 दिन मो हाथ रे समय अछि, मु से अनुसार टाइम टेबल तैयारी करिबी। 30 दिन भितर मते सिलेबस को कवर भी करिबार अछि, तो एटा सबले माइंड रे रहिला मोर आ गोटे मास रहिला। तो सेमिति गोल आग नीचे सेट करो। जदि लक्ष्य नहीं ताहले तुम जेते टाइम टेबल तैयारी करो, हाँ पढ़ी ए सब मेंटालिटी जदि रहिला ताहले 1000 टाइम टेबल तैयारी कले भी तार किछि मूल्य रहिबनी। तो जदि टाइम टेबल तैयारी करिबा फ्रेंड्स, तो एठी मु कहबी 2 प्रकार रो टाइम टेबल जेमति रोजी, गोटे लॉन्ग टाइम टेबल, गोटे शॉर्ट टाइम टेबल। लॉन्ग टाइम टेबल जेमति कहली एग्जाम एबे हेबार नाही, बहुत टाइम अछि, एग्जाम हबो, मु धीरे सुस्ते पढ़ी पारिबी, तो मु दिन को गोटे यूनिट को हैला गोटे टॉपिक को 2 ରୁ 3 घंटा एमिति भी समय दे पारिबी, मु धीरे धीरे सिलेबस कवर कर पारिबी, सेटा हमर लॉन्ग टाइम टेबल रे थाए। आ शॉर्ट टाइम टेबल देखिबा गले किंतु शॉर्ट टाइम रे सेमति करिया को पड़िबनी, काहे कि ना हमको शॉर्ट टाइम टेबल रे टाइम को चोरी करबा को पड़िबो। चोरी करबा माने
ଯେତେବେଳେ ଯାହା କାମ ଆପଣ ମୁଁ କହୁଛି ଶାରୀରିକ କାମ ଯାହା କରୁଛନ୍ତି, ସପୋଜ୍ ମୁଁ ରୋଷେଇ କରୁଛି, ମୁଁ ମର୍ଣ୍ଣିଂରେ ଯାହା ପଢ଼ିଛି, ମୁଁ ଯେତେବେଳେ ଲଞ୍ଚ ବନାଉଛି ରୋଷେଇ କରୁଛି ସେତେବେଳେ ମୋ ଶରୀରଟି କାମ କରୁଛି। ତ ମୁଁ ସେଇ ଟାଇମ୍ରେ କ'ଣ କରେ ନା ମୋ ମାଇଣ୍ଡରେ ମୁଁ ଯାହା ପଢ଼ିଥାଏ, ଯାହା ମୋର ମର୍ଣ୍ଣିଂରେ ପାଠପଢ଼ା ଥାଏ, ମୁଁ ତାକୁ ଆଉ ଥରେ ରିକଲ୍ କରେ। ତ ତା ଦ୍ୱାରା କ'ଣ ହୁଏ ନା ମୁଁ ପଢ଼ିଲି ମର୍ଣ୍ଣିଂରେ ତାକୁ, ମୁଁ ଆଉ ଥରେ ତାକୁ ପୁଣି ମାଇଣ୍ଡରେ ମନେ ମନେ ତାକୁ ଆଉ ଥରେ ରିଭାଇଜ୍ କଲି। ମୋ ରିଭିଜନ୍ ଗୋଟେ ପ୍ରକାର ହେଇଗଲା। କ'ଣ ପଢ଼ିଲି, କେତେ ମନେ ରହିଲା, ତାକୁ ଆଉ ଗୋଟେ ପ୍ରକାର ମୁଁ ରିଭିଜନ୍ କରିଦେଲି। ତ ପ୍ରଥମେ ସିଲାବସ୍ରେ ଫ୍ରେଣ୍ଡସ୍ 10ଟା ୟୁନିଟ୍ ଅଛି, ସମୟ 30 ଦିନ। ମୁଁ ବାରମ୍ବାର କହୁଛି 10ଟା ୟୁନିଟ୍ ନୁହଁ ଯେ 10ଟା ଟପିକ୍ ଅଛି। ଗୋଟେ ୟୁନିଟ୍ରେ ଆମର ସବଜେକ୍ଟ ବହୁତ ରହୁଛି, ସବ୍ ପଏଣ୍ଟ ବି ରହୁଛି। ଗୋଟେ ଟପିକ୍ରେ ଆମର ବହୁତ ସବ୍ ସବଜେକ୍ଟ ରହୁଛି। ତ ସିଲାବସ୍ ବହୁତ ବଡ଼ ରହୁଛି। ତୁମେ 7 ଦିନର ଚ୍ୟାଲେଞ୍ଜ ନେଇକି ପଢ଼। ପ୍ରଥମେ 7 ଡେଜ୍ର ଚ୍ୟାଲେଞ୍ଜ ନିଅ ଯେ 7 ଦିନ ଭିତରେ ମୁଁ କେତେଟା ୟୁନିଟ୍ କମ୍ପ୍ଲିଟ୍ କରିପାରୁଛି। ଏମିତି ନୁହଁ ନା ଆମେ ଗୋଟେ ଦିନରେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିଦେବା, ସେଇଟା ତ ନୁହଁ। ଗୋଟେ ଦିନରେ ଆମକୁ ଗୋଟେ ଟପିକ୍ ଯଦି କିଛି ନୋଟ୍ସ କରିନେ, କିଛି କରିନେ, ତାହେଲେ ବହୁତ ବଡ଼ କଥା। ଗୋଟେ ଦିନରେ ଗୋଟେ ଟପିକ୍ ସାରିବା। ତ 7 ଦିନରେ ତୁମେ ଦେଖ କେତେଟା ୟୁନିଟ୍ ତୁମେ କଭର୍ କରିପାରୁଛ। ଆଉ ଯେତେବେଳେ ବି ପଢ଼ୁଛ, ଯେଉଁ ଘଣ୍ଟେ 5 ଘଣ୍ଟା ଯେତିକି ବି ସମୟ ତୁମକୁ ମିଳୁଛି ପଢ଼ିବା ପାଇଁ, ଫୁଲ୍ ଫୋକସ୍ର ସହିତ ପାଠ ପଢ଼। ସେ ଜାଗାରେ ପାଠ ବହି ପାଖକୁ ଆସିଲା ପରେ ଯଦି ଚିନ୍ତା କରିବ ନା ମୁଁ ବହି ଧରି ବସିବ, ନା ମୁଁ ଲଞ୍ଚରେ ଆଜି କ'ଣ ରୋଷେଇ କରିବି, ଡିନରରେ କ'ଣ ରୋଷେଇ କରିବି, ଆଦି ଇତ୍ୟାଦି, କି ଅଲଗା ଯେକୌଣସି କଥା, ନା ଆଜି ତାଙ୍କର ଏମିତି ହେଇଛି, ୟାଙ୍କର ଏମିତି ହେଇଛି, କି ମୋର ଏମିତି କରିବାର ଅଛି, ଏସବୁ ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ଚିନ୍ତାଧାରା ଯଦି ମାଇଣ୍ଡକୁ ଆଣିବ, ବହି ପାଖରେ ଥିବ, ସେଇ ଗୋଟେ ଲାଇନ୍କୁ ତୁମେ 100 ଥର ପଢ଼ିଲେ ବି ସେଇଟା ମନେ ରହୁନଥିବ। ତ ସେ ଯେତେବେଳେ ବି ବହି ପାଖକୁ ଆସୁଛ, ତା ସହିତ ବହି ସହିତ ଫ୍ରେଣ୍ଡସିପ୍ କରିନିଅ। ନା ମୁଁ ଆଜି ତୋ ପାଖକୁ ଆସିଛି, ଆମେ ଆଜି କେବଳ ତୋର ମୋର ସାଙ୍ଗ, ଆମେ କଥା ହେବା, ତୋର ମୋର ପାଠ ପଢ଼ିବା, ଆମର ଡିସ୍କସନ୍ ଆମେ ତୋ ମୋ ଭିତରେ କରିବା, ଅଲଗା କେହି ନୁହଁ, କିଛି ନୁହଁ। ସେମିତି ମୋଟିଭ୍ ନେଇକି ପଢ଼, ଫୁଲ୍ ଫୋକସ୍ର ସହିତ ପାଠ ପଢ଼। ଯେଉଁ ଘଣ୍ଟାଏ ପଢ଼ୁଛ, ଯେଉଁ ଯେତିକି ବି ସମୟ ମିଳୁଛି ବହି ପାଖରେ ଯେଉଁତକ ସମୟ ବସୁଛ, ଅଲଗା କିଛି ଜିନିଷ ମାଇଣ୍ଡରେ ନ ରଖିକି ପାଠ ପଢ଼। ଦେଖିବେ ପାଠ ଭଲରେ ମନେ ରହିବ। ସେତିକି ସମୟର ପାଠ ବହୁତ ଭଲ ମନେ ରୁହେ। ତାପରେ ଆଉ ଗୋଟେ ଟାଇମ୍ ଟେବୁଲ୍ ତିଆରି କଲାବେଳେ ଗୋଟେ ସବୁବେଳେ ଫାଷ୍ଟ କ୍ୱେଶ୍ଚିନ୍ ମନରେ ଆସେ ଯେ ମୁଁ ମୋ ଷ୍ଟଡ଼ିକୁ କେତେ ଟାଇମ୍ ଦେବି। ଯେଉଁ ଟାଇମ୍ ଟେବୁଲ୍ଟି ମୁଁ ତିଆରି କରିବି, ସେଥିରେ ମୁଁ ମୋ ପାଠପଢ଼ାକୁ କେତେ ସମୟ ଦେବି, ମୁଁ କେତେଟାରୁ କେତେଟା ପାଠ ପଢ଼ିବି, କେମିତି ମୁଁ ଟାଇମ୍ ଟେବୁଲ୍ଟାକୁ ତିଆରି କରିବି, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ। ତ ଏଠି ମୋର ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ତୁମେ ଯେତେବେଳେ ପିଲାବେଳେ ଖେଳିବାକୁ ଯାଉଛ, ପିଲାବେଳେ ଯେତେବେଳେ ଖେଳିବାକୁ ଯାଉଥିଲ, କିମ୍ବା ଏବେ ଯେବେ ଫୋନ୍ ଧରୁଛ, ଏବେ ତ ବର୍ତ୍ତମାନ ଆଉ ଖେଳକୁଦ ସେତେ ନାହିଁ, ମୋବାଇଲ୍ ଏବେ ସବୁ ଗେମ୍ ଫେମ୍ ଖେଳୁଛନ୍ତି, ମୋବାଇଲ୍ରେ ସବୁ କିଛି ଚାଲିଛି। ତ ଏବେ ଯେତେବେଳେ ମୋବାଇଲ୍ ବି ଧରୁଛ, 10 ମିନିଟ୍ର ମୋବାଇଲ୍ ଦେଖିବି, ତାପରେ ପାଠ ପଢ଼ିବି, କିନ୍ତୁ ମୋବାଇଲ୍ ଧରୁ ଧରୁ ରିଲ୍ସ ଗୋଟେ ଖୋଲିଦେଲି, ଗୋଟେ ପରେ ଗୋଟେ ରିଲ୍ସ ଦେଖିଲି, କି କେଉଁ ସାଙ୍ଗ ମେସେଜ୍ କରିଛି ତାକୁ ରିପ୍ଲାଏ ଦେଲି, କି କେଉଁ ସାଙ୍ଗ କେଉଁ ଫ୍ରେଣ୍ଡସ୍ର କଲ୍ ଆସିଗଲା ତା ସହିତ ବସି କଥା ହଉ କଥା ଗପିଦେଲି। ଏମିତି ଯେତେବେଳେ ଆମେ ମୋବାଇଲ୍ ଧରିକି ବସି ପଡ଼ୁଛେ, ଗୋଟେ ନୋଟିଫିକେସନ୍ ଆସିଛି, ତା ଉପରେ କ୍ଲିକ୍ କଲେ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଏମିତି ହେଇ ହେଇ ଆମର 10 ମିନିଟ୍ ଜାଗାରେ ଆମେ 1 ଘଣ୍ଟା ମୋବାଇଲ୍ ଧରି ପକାଉଛେ। ତ ଏସବୁ ଜିନିଷ ପାଇଁ ଆମେ ଆମ ମନପସନ୍ଦର କାମ, ଯେତେବେଳେ ଯାହା ବି ମନପସନ୍ଦ କୁଆଡ଼େ ବୁଲିବାକୁ ଯାଉଛ, କିଛି ବି ମୋବାଇଲ୍ ଧରିବାକୁ ଯାଉଛ, କିଛି ବି ମନପସନ୍ଦର କାମ ଯେତେବେଳେ କରୁଛ, ତା ପାଇଁ ତ କେବେ ବି ଟାଇମ୍ ଟେବୁଲ୍ର ଦରକାର ପଡ଼ିନି। ଯେବେଠୁ ମୋବାଇଲ୍ ଧରିଛ, ନିଜେ ଲକ୍ଷ୍ୟ କର, ନିଜକୁ ନିଜେ ପ୍ରଶ୍ନ କର, ଯେବେଠୁ ବି ତୁମେମାନେ ମୋବାଇଲ୍କୁ ଧରିଛ, ଏମିତି କେଉଁ ଦିନ ଅଛି ତୁମେ ମୋବାଇଲ୍କୁ ଟାଇମ୍ ଦେଇନ? ପୁରା ଟୋଟାଲ୍ ଦିନଟାଙ୍କର 24 ଘଣ୍ଟାରୁ ତୁମେ ମୋବାଇଲ୍କୁ 5 ମିନିଟ୍ ପାଇଁ ବି ଧରିନ, ଟୋଟାଲ୍ ଦିନ ସାରା ଛାଡ଼ି ଦେଇଛ, ଏମିତି କେଉଁ ଦିନ ଅଛି? ନା, ତ ଏମିତି ତ କେଉଁ ଦିନ ବି ନାହିଁ। ତ ବହି ଆମେ ଯେବେଠୁ ଧରିଛେ, ଏମିତି ବହୁତ ଦିନ ଅଛି ଯେଉଁଦିନ ଆମେ ବହି ଟୋଟାଲି ଧରିନେ, ଏମିତି ବହୁତ ଦିନ ଅଛି। ତାହେଲେ ଏଠି ଫ୍ରେଣ୍ଡସ୍ ମୁଁ କହିବି, ଟାଇମ୍ ଟେବୁଲ୍ର ମାନେ କ'ଣ? କାଗଜ କଲମ ଧରିକି କିଛି ଲେଖିଦେବା, ଏତିକିଟାରୁ ଏତିକିଟା ମୁଁ ପାଠ ପଢ଼ିବି, ଲେଖିଦେଲେ ହେଇଗଲା, ସେଇଟା ଫଲୋ ହେଇଯିବ? ନାହିଁ। ପ୍ରଥମେ ମାଇଣ୍ଡରେ ରଖିବାକୁ ପଡ଼ିବ, ଯାହା ବି ହେଉ ମୁଁ ଦିନରେ କିଛି ନହେଲେ 1 ଘଣ୍ଟା ପଢ଼ିବି, କି 1 ପେଜ୍ ମୁଁ ପଢ଼ିବି। ଏଇ ମୋଟିଭ୍ଟା ରହିବା ପାଇଁ ପଡ଼ିବ, ରଖିବାକୁ ପଡ଼ିବ ମାଇଣ୍ଡରେ, ଯେ କିଛି ନହେଲେ ମୁଁ ଦିନଟା ଯାକରେ 1 ବି ପେଜ୍ ଯେମିତି ହେଉ ପଢ଼ିବି। ଯଦି ଏଇ ମାଇଣ୍ଡ ସେଟ୍ ତୁମର ନାହିଁ ଯେ ହଁ ଏକ୍ଜାମ୍ ସରିଗଲା ଆଉ ଏବେ ମୁଁ ପଢ଼ିବିନି,
ତାହେଲେ ଟାଇମ୍ ଟେବୁଲ୍ର କିଛି ଭ୍ୟାଲ୍ୟୁ ରହିବନି। ଆଉ ଯଦି ମୋ ଟାଇମ୍ ଟେବୁଲ୍କୁ ଫ୍ରେଣ୍ଡସ୍ ଦେଖିବା, ଦେଖନ୍ତୁ ମୁଁ ଟାଇମ୍ ଟେବୁଲ୍ ତିଆରି କରିଛି। ମୁଁ ମୋ ସିଡ୍ୟୁଲ୍ ଅନୁସାରେ ମୋର ଦିନର ଯାହା ରହୁଛି ଆକ୍ଟିଭିଟି ତାକୁ ଦେଖିକି ମୁଁ ଟାଇମ୍ ଟେବୁଲ୍ ତିଆରି କରିଛି। 4ଟାରୁ ମୋ ନିଦ ଭାଙ୍ଗିଯାଏ। ବେଳେବେଳେ ଶୀତ ପାଇଁ ଟିକେ ଏପଟ ସେପଟ ହୁଏ, ଇଚ୍ଛା ହୁଏନି, ଆଉ ଟିକେ ଶୋଇପଡ଼େ। ନାହିଁ ତ ବେଳେବେଳେ ଏକ୍ଜାମ୍ ଟେନସନ୍ ପାଇଁ ଆଉ ଟିକେ ଜଲ୍ଦି ବି ନିଦ ଭାଙ୍ଗିଯାଏ। 3:30 3ଟାରୁ ନିଦ ବି ବେଳେବେଳେ ଭାଙ୍ଗିଯାଏ। ତ 4ଟାରୁ ମୁଁ ଉଠିଯାଏ ପ୍ରାୟତଃ 10 ମିନିଟ୍ ଫ୍ରେଶ୍ ହେଇଗଲା ପରେ ମୁଁ 4ଟାରୁ 6ଟା ପାଠ ପଢ଼େ। ତ ସେଇ 4ଟାରୁ 6ଟା ପଢ଼ି ସାରିବା ପରେ 6ଟାରୁ ମୋ ଘରର ଯାହା ବାକି କାମ ଅଛି ତାକୁ ସାରି ଗାଧୁଆ ପାଧୁଆ ହେଲା, ବ୍ରେକଫାଷ୍ଟ ତିଆରି କରିବା ହେଲା, ବହି ପଢ଼ିବା ହେଲା, ଏସବୁ ଜିନିଷ କରୁ କରୁ ମୋତେ 9ଟା ବାଜିଯାଏ। ଘରର କାମ କିଛି 9ଟା ହେଇଯାଏ। ତାପରେ 9ଟାରୁ 11ଟା ପର୍ଯ୍ୟନ୍ତ ମୁଁ ପାଠ ପଢ଼େ। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆଉ 2 ଘଣ୍ଟା ମୁଁ ପାଠ ପଢ଼େ। 11ଟାରୁ ପୁଣି ଘରର କାମ, ରୋଷେଇ କରିବା, ଲଞ୍ଚ ରୋଷେଇ କରିବା, ବାକି ଯାହା ବ୍ରେକଫାଷ୍ଟରେ ଯାହା ସବୁ ବାସନ ଫାସନ ପଡ଼ିଥାଏ ତାକୁ ସଫା କରିବା, ଖାଇବା ପିଇବା, ଏସବୁ କାମ ସବୁ କାମ ସରୁ ସରୁ ମୋତେ ଦିନ 2ଟା ହେଇଯାଏ। 2ଟାରୁ ପୁଣି 5ଟା ପର୍ଯ୍ୟନ୍ତ ମୁଁ ପାଠ ପଢ଼େ। ନୁହଁ କି ପୁରା କଣ୍ଟିନ୍ୟୁ ମୁଁ ପାଠ ପଢ଼େ ନାହିଁ, ମୁଁ ମଝିରେ ମଝିରେ କିନ୍ତୁ ପାଠ ବହି ଛାଡ଼େନି। ଗୋଟେ ଜାଗାରେ ବସିକି ବେଶୀ ସମୟ ପଢ଼ି ହୁଏନି, ତ ସେ ଜାଗାରୁ ମୁଁ ଚଲାବୁଲା କରିକି ବି ଟିକେ ଟିକେ ପଢ଼େ। ବେଶୀ ସମୟ ଗୋଟେ ଜାଗାରେ ବସିକି ବି ପଢ଼ିପାରିବେନି, ବୋରିଂ ବି ଲାଗିବ। ତ ମୁଁ 2ଟାରୁ 5ଟା ପର୍ଯ୍ୟନ୍ତ ପୁଣି ପାଠ ପଢ଼େ। 5ଟାରୁ 6ଟା ବାକି ଯାହା ଘରର କାମ ରୁହେ, ସନ୍ଧ୍ୟା ସମୟ ଝାଡ଼ୁ ଫାଡ଼ୁ କରିବା, ଘର ସନ୍ଧ୍ୟା ଦେବା, ଏସବୁ କାମର ଗୋଟେ ବ୍ରେକ୍ ମୁଁ ନେଇଯାଏ 5ଟାରୁ 6ଟା। ତାପରେ ପୁଣି 6ଟାରେ ଆସି ମୁଁ ପାଠପଢ଼ା ପାଖରେ ବସିଯାଏ। 6ଟାରୁ 8ଟା ପର୍ଯ୍ୟନ୍ତ ମୁଁ ପୁଣି ପଢ଼େ। ତାପରେ 8ଟାରୁ 10ଟା ପୁଣି ରାତିର ଖାଇବା ତିଆରି କରିବା, ଖାଇବା, ବାକି ଯାହା କାମ, ଏସବୁ କାମ କରିବା, ଏସବୁରେ ସମୟ ଚାଲିଯାଏ। ତାପରେ ଶୋଇବା ପୂର୍ବରୁ 10ଟାରୁ 11ଟା ପୁଣି 1 ଘଣ୍ଟା ମୁଁ ଦିନସାରା ଯାହା ପଢ଼ିଲି ତାକୁ ଆଉ ଥରେ ରିଭିଜନ୍ କରେ। ନେକ୍ସଟ ଦିନ କ'ଣ ପଢ଼ିବି ତା'ର ପ୍ଲାନିଂ କରେ। ବେଳେବେଳେ ଅଧିକା ସମୟ ଯେତେବେଳେ ମନ ଭଲ ଥାଏ ଅଧିକା ସମୟ ରାତିରେ ପଢ଼ି ହେଇଯାଏ। ତ 1 ଘଣ୍ଟା ମୁଁ ପ୍ଲାନିଂ କରି ତାପରେ ଯାଇକି ଶୁଏ। 11ଟାରୁ 4ଟା ପର୍ଯ୍ୟନ୍ତ ମୁଁ ଶୁଏ। ଶୋଇବାଟାକୁ କେବେ ବି କମ୍ପ୍ରମାଇଜ୍ କରିବେନି। ଯଦି ଶୋଇନାହାନ୍ତି, ରାତି ଅନିଦ୍ରା ହେଇକି ପଢ଼ିବେ, ତାହେଲେ ପାଠ କିଛି ଭଲସେ ମନେ ରହିବନି। ତ ଯାହାହେଲେ ବି 5ରୁ 6 ଘଣ୍ଟା ନିଦକୁ ନିହାତି ଦେବେ ଯେତେବେଳେ ବି ଟାଇମ୍ ଟେବୁଲ୍ ତିଆରି କରୁଛନ୍ତି। ତ ଏଠି ମୋର ଯଦି ଦେଖିବା ପୁରା ଦିନର ଟାଇମ୍ ଟେବୁଲ୍ ଷ୍ଟଡ଼ି 10 ଘଣ୍ଟାରେ ହେଇଯାଉଛି। କିନ୍ତୁ ସବୁବେଳେ ଯେ ଏଇ ଟାଇମ୍ ଟେବୁଲ୍ଟା ଫଲୋ କରିହେବ ସେଟାର କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଦେହ ଅସୁସ୍ଥ ହେଲେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେଇଯାଏ। କେତେବେଳେ ଷ୍ଟଡ଼ିଟା 7ରୁ 8 ଘଣ୍ଟା ହେଇଯାଏ। କେତେବେଳେ ଭଲ ଥିଲେ ଆଉ ଟିକେ ଏକ୍ସଟ୍ରା ପଢ଼ି ହେଇଯାଏ। ତ ନିଜର କମ୍ଫର୍ଟେବୁଲ୍ ଜୋନ୍କୁ ଦେଖିକି ନୁହଁ ଯେ ପୁରା ମୁଁ ଏତେ ସମୟ ପଢ଼ିଲି ମୁଁ ଟିକେ ରେଷ୍ଟ କରିନେବି, ସେମିତି ନାହିଁ। ରେଷ୍ଟ ବି ଦରକାର, ପାଠ ବି ଦରକାର। ନୁହଁ କି ମାଇଣ୍ଡରେ ବାର ବାର ପାଠ ପଢ଼ିବା, ବଡ଼ିକୁ ରେଷ୍ଟ ବି ଦରକାର। ତ ସେଥିପାଇଁ ପ୍ରପର୍ ନିଦଟା ନେବେ, ଶୋଇବେ ପ୍ରପର୍, ଆଉ ପାଠ ପଢ଼ିବେ। ଯେତେବେଳେ ମନ ଭଲ ଲାଗୁଛି, ଯଦି ଆମେ ଟାଇମ୍ ଟେବୁଲ୍ରେ 1 ଘଣ୍ଟାର ପାଠପଢ଼ା ଲେଖିଛେ, ଯଦି ମନ ଭଲ ଅଛି ସେଠି ଆଉ ଘଣ୍ଟାଟା ପଢ଼ି ହେଉଛି, ତାହେଲେ ପଢ଼ିଦେବାରେ କିଛି ଅସୁବିଧା ନାହିଁ। ସେମିତି ହିଁ ପଢ଼ନ୍ତୁ। ଯେତେବେଳେ ଯାଏ ଫ୍ରେଣ୍ଡସ୍ କାମ ଆରମ୍ଭ କରିନୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଯେ ଏ କାମ ବହୁତ କଷ୍ଟ, କରିହେବନି। ଆଉ ଥରେ ଆରମ୍ଭ କରିଦେଲେ ଧୀରେ ଧୀରେ କାମଟି ସହଜ ହେଇଯିବ। ତ ସମସ୍ତେ ନିଜ ନିଜ ଟାଇମ୍ ଟେବୁଲ୍ ବନେଇ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କର। ଆଶା କରୁଛି ଟାଇମ୍ ଟେବୁଲ୍ ତିଆରି କରିବାରେ ମୋ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ପୁଣି ଆସିବି ଆଉ ଏକ ଷ୍ଟଡ଼ି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ ଏବଂ ମନ ଦେଇ ପାଠ ପଢ଼। ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।